ଗତ ବୁଧବାର ରାତି 9:30 ଘଟଣା। ଜଳେଶ୍ୱର ଥାନା ଅନ୍ତର୍ଗତ ଲାମ୍ପ ପଞ୍ଚାୟତର ବାସୁଳୀ ମନ୍ଦିର ପଛକୁ ଲାଗିଥିବା ଜୁଲସେଦ ସାହାଙ୍କ ଘର। ତାଙ୍କ ଘରେ ଜଣେ ଅପରିଚିତ ଅଜଣା ଲୋକ ଦୀର୍ଘ ଦିନ ଧରି ଲୁଚି ରହିଥିବା ଯୋଗୁଁ ସେ ଗାଁର ଲୋକମାନଙ୍କ ମନରେ ସନ୍ଦେହ ହୋଇଥିଲା। ସନ୍ଦେହ ହେବାରୁ ଗାଁର ଲୋକମାନେ ସଠିକ୍ ତଥ୍ୟ ଜାଣିବା ପାଇଁ ଜୁଲସେଦ ଶାହାଙ୍କୁ ପଚାରିବାରୁ ଜୁଲସେଦ ଶାହା ନିଜେ ଏବଂ ତାଙ୍କ ପୁଅ ଶୋକତ ଶାହା ମଧ୍ୟ ଆଡ଼ୁ ସାଡ଼ୁ କହି ତାଙ୍କୁ ଲୁଚାଇବାକୁ ଯାଇ ସହଯୋଗ କରିବାରୁ ଲୋକଙ୍କ ମନରେ ସେ ଜଣେ ଆତଙ୍କବାଦୀ ବୋଲି ସନ୍ଦେହ ହୋଇଥିଲା। କିଛିଦିନ ତଳେ ପୁଣି ଜାମ୍ମୁ କାଶ୍ମୀରର 370 ଧାରାର ଉଚ୍ଛେଦ ପରେ କିଛି ଆତଙ୍କବାଦୀ ଭାରତକୁ ପଶି ଆସିଥିବାର ସୂଚନା ମିଳିଥିବା ବେଳେ ଏପରି ଭାବନା ସେମାନଙ୍କ ମନରେ ନିଶ୍ଚିତ ଥିଲା ଯେ ସେ ଜଣେ ଆତଙ୍କବାଦୀ ବୋଲି। ଗାଁର ଲୋକମାନଙ୍କ ମିଳିତ ସହଯୋଗରେ ନାମ୍ପ ଫାଣ୍ଡିରେ ଏ ବିଷୟରେ ଜଣାଇବାରୁ ନାମ୍ପ ପୋଲିସ ଅଧିକାରୀ ଉକ୍ତ ଲୋକ ଜଣଙ୍କୁ ବୁଧବାର ରାତି 9:30 ସମୟରେ ଧରି ନେଇ ପଚରାଉଚରା କରିଛନ୍ତି। ଆଉ 2 ବଡ଼ ବଡ଼ ଲଗେଜ୍ ମଧ୍ୟ ପୋଲିସ ତାଙ୍କଠାରୁ ଜବତ କରିଛି। ରିପୋର୍ଟ ଲେଖା ପର୍ଯ୍ୟନ୍ତ ଏମିତିକି ତଥ୍ୟ ଆମର ହସ୍ତଗତ ହେଉଛି। ପଚରାଉଚରା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବ। ରେମୁଣାର ହରିହର ପରିଡ଼ାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ହରି ପ୍ଲାଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ସେଫ୍ PVC ପାଇପ୍ସ ଆଣ୍ଡ ଫିଟିଙ୍ଗସ।